ଶଳା କାଲାର ଯୌବନ ପାଣି ଆଉଇ ପଡିନି ମାଇକିନାକୁ ଗୋଆ ବୁଲେଇ ନବ। ଫ୍ଲେଭର ତାହେଲେ ମେଢ ଉଠେଇବ। ହଉ ସାହୁ ବାବୁ ଆଜି ରାତିରେ ମୋ ଘରକୁ ଟଙ୍କା ଧରିକି ଆସ। उठाइए ना, उठाइए ना। अरे नंदा बाबू एते दिन पर मु केମିତି ମନେ ପଡିଗଲି? କଣ ହେଲା? ମୁଣ୍ଡ ଝାଳ ମାନେ ମୁଣ୍ଡ ଝାଳ ମୁଣ୍ଡରେ ମାରି ତମେ ଦିନ କାଟୁଛ। ପରିସ୍ଥିତି ଖରାପ ତ ଟଙ୍କା 10 ଲକ୍ଷ ସୁଧିଆ ଦରକାର। ଓହୋ ନନ୍ଦା ବାବୁ ଏଇ ଗୋଟେ କଥା 10 ଲକ୍ଷ ଟଙ୍କା ସୁଧିଆ ଦରକାର ତ ଦେବି ହେଲେ ସର୍ତ୍ତା ଭଳି ଲାଗୁ। ଆମ ଆଡେ ମୁଁ 10 ପଇସା ସୁଧରେ ଦଉ ନା ତମ ପାଇଁ 5 ପଇସା କରିଦବା। କଣ ରାଜି? ଟଙ୍କା ଫୋନ ପେ ରେ ନବ? ହଉ ଠିକ ଅଛି ମୁଁ ତମକୁ ଏବେ 10 ଲକ୍ଷ ଟଙ୍କା ଫୋନ ପେ କରିଦଉଛି। ଆପଣ ମାନେ ଭାବୁଥିବେ ବୋକା ଚୋଦା ଜନ୍ମଭୂମିଟା ସାହୁ ବାବୁ ଗୋଟେ ଫୁଲ କାଙ୍ଗାଳି ଥିଲା ହେଲେ ୟା ପାଖରେ ଏତେ ଟଙ୍କା ଆସିଲା କୋଉଠି? ଇଏ କଣ ଲକ୍ଷେ ଲଗଟା ସୁଧିଆ ଲଗଉଛି। ଆପଣ ମାନେ କିଛି ବୁଝିପାରୁନାହାନ୍ତି ନା? ମୁଁ ଜାଣିଛି ଆପଣ ମାନେ କିଛି ବୁଝିପାରିବେନି ସେଥିପାଇଁ ତ କହୁଛି ଚାଲନ୍ତୁ ଟିକେ ଫ୍ଲାସବ୍ୟାକ୍ ଆଡୁ ବୁଲି ଆସିବା। ରାଜୁ ଟଙ୍କା 1000 ଦେଇଥାଉନୁ 5 ଦିନ ପରେ ଫେରେଇ ଦେବି। ନାଇଁ କଥା କଣ କି ମୋ ମାଇକିନା ତ ତା ବାପ ଘରକୁ ପଳେଇଛି ସେଇ ଖୁସିରେ ମାଲ ଟିକେ ଆଣିକି ମାରିଥାନ୍ତି ତାପରେ ରାତିରେ ମିଲିଟାରୀ ଛକାରେ ଟିକେ ଯାଇଥାନ୍ତି ଆଉ। ରାଜୁ ଭାଇ କାଟିଦେଲାଣି ଆଉ। ଉଡା ଜାହାଜ ଶଳା ପଳେଇଲା ଶଳା ଉଡା ଜାହାଜଟା ବୋଧେ ଟିକେ କରେଇଗଲା ତା ଝରକା ବାଟ ବୋଧେ ଗଳି ପଡିଛି। ଦେଖିବା ଭିତରେ କଣ ଅଛି। ସେ ଉଡା ଜାହାଜ ଯଦି ପୁଣି ଫେରିକି ଆସିବ ତାହେଲେ ଟଙ୍କାଟା ଦିଟା ନେଇଯିବ। ଛଅ ମୁଁ ଏଠୁ ଶୀଘ୍ର ପଳାଏ। ଶଳା ଏ ଆଟାଜ ଭିତରେ ଯେତିକି ଟଙ୍କା ଅଛି ମୁଁ ଯଦି ବର୍ଷେ ବସିକି ଖାଏ ଟଙ୍କା ତ ଟଙ୍କା ଏ ଆଟାଜ ବି ରହିବନି ସବୁ ପାତି ପଟେ ବସି ଦାଣ୍ଡି ପଟେ ଭାଜିବ। ଶଳା କଥାରେ ଅଛି ପରା ବସି ଖାଇଲେ ନଈବାଲି ସରିଯାଏ। ନା ଗୋଟେ କାମ କରିବି ମୁଁ ଏ ଟଙ୍କାକୁ ସୁଧିଆ ଲଗେଇବି। ସୁଧ ବେପାର ଏବେ ପୁରା ମାର୍କେଟ ନଉଛି ବାସ୍
ଏ ଟଙ୍କାକୁ ସୁଦିଆ ଲଗେଇବି ଆଉ ଏ ସାହୁ ବାବୁ ଆଜିଠୁ ସାଜିବ ସାହୁକାର ଶଳା କାଚିବାକୁ ମନେ ନାହିଁ ସାହୁ ବାବୁ ଓ ସାହୁ ବାବୁ ସାହୁ ବାବୁ ଓ ସାହୁ ବାବୁ ଶୁଭୁନି କି ଆବେ ଆବେ ମୁଁ କାଲା ଏତେ ଚିଲଉଛୁ କଣ କହୁଛ କି ସାହୁ ବାବୁ ଏ ପ୍ରଭୁ କଣ କହିଲେ ସାହୁ ବାବୁ ମୁଁ ବାବୁ ନା ମୋ ସାହୁ ବାବୁ ତମେ ମତେ ବାବୁ ଡାକିବ ଏଇଟା କଣ ଶୁଭ ପାଇବ ଛୁଆ କାଲା ସକାଳୁ ସକାଳୁ ମୋ ମୁଣ୍ଡକୁ ଖାଉଛି ସାହୁ ବାବୁ ଚିଡ଼ଚିଡ଼ି ହେଇ କଣ ଗୋଟେ କହୁଛ ବୋଧେ କୁଆଡେ ଆଇଛ ହଁ ହଁ ସାହୁ ବାବୁ ଶୁଭିଲା ଶୁଭିଲା ବୁଝିଲେ ସାହୁ ବାବୁ ସେତେବେଳେ ମୋ ସ୍ପିକର କାମ କରୁନି ତମେ ଟିକେ ତମ ଭଲ୍ୟୁମ ବଢାଅ ସ୍ପିକର ସିନା ଫାଟି ଯାଇଛି ହେଲେ ମୋ ସ୍ପିକର ପୁରା ସାଉଣ୍ଡରେ ଅଛି ଯାହା କହିବୁ ଧୀରେ ଧୀରେ କହ ସାହୁ ବାବୁ କଥା କଣ କି ମୋ ସ୍ତ୍ରୀ ରଙ୍ଗବତୀ 10 ଦିନ ହେଲା ଜିଜୁ ଧରି ବସି କହୁଛି ସାଲା ଯିବା ଗୁଆ ବୋଲି କାଲାର ଯୌବନ ପାଣି ଆହୁରି ପଡିନି ମାଇକିନାକୁ ଗୋଆ ବୁଲେଇ ନବ କଣ କହୁଛୁ ସାହୁ ବାବୁ ଅନେକ ସାହୁ ବାବୁ ରଙ୍ଗବତୀ ମୋର ଗୋଟେ ବୋଲି ସ୍ତ୍ରୀ ତା କଥା ମୁଁ ଜମା କାଟି ପାରିବିନି ନା ସେଭଳିଆ ସ୍ୱାମୀ ନୁହଁ ଆଉ ସେଥିପାଇଁ ତମ ପାଖକୁ ଆସିଛି 50,000 ଟଙ୍କା ସୁଧରେ ନେବା ପାଇଁ 5 ପଇସା ଛାଡି ବରଂ 10 ପଇସା ନିଅ କିନ୍ତୁ ଟଙ୍କା ମତେ ଦିଅ ବାସ୍ ଏଇ ଭଳିଆ ଗରାଖ ମୋର ଦରକାର 5 ପଇସାରେ ସୁଧ ନବାକୁ ଆଜିକାଲି ନାରାଜି ଇଏ ଶଳା କହିଲାନି 10 ପଇସାରେ ନବ ଶଳା କାଲା ବାଇକ୍ ଟା ଖଣ୍ଡେ ପାଇଛି ହେଲେ ମୋ ବାଇକ୍ ନା ଅହରହ ଖାଲି ବାପ ଘରକୁ ଦୌଡୁଛି ଏ ସାହୁ ବାବୁ କଣ କହୁଥିଲ କି ନା ରେ ଆଉ କଣ କହିବି କଣ କହୁଥିଲି ଭଲ ଗାଡି ଖଣ୍ଡେ ପାଇଛୁ ନେ ଧ ଶୁଣୁ ପ୍ରତି ମାସ ପହିଲାରେ ସୁଧ ଟଙ୍କାଟା ଯେମିତି ମୋ ପାଖରେ ପହଞ୍ଚି ଦବୁ ହଁ ସାହୁ ବାବୁ ସେ କଥା କଣ କହିବାକୁ ପଡିବ ମୁଁ ଚାଲିଲି ଆଉ ସାହୁ ବାବୁ ମତେ ଚିହ୍ନି ପାରୁଛନ୍ତି ନା अबे तू फ्लेवर बा एबे टोका तू एते कांगालिया हे गलु फ्लेवर किनिया पई मो पाखु सुदिया न पाइछु ना म साहू कथा कोन केते आ फ्लेवर किनि किनि विरक्त हो गेलेन आ ताले तोर मो पाखर की काम ना म साहू मेढ उठियो टंका 20,000 सुदिया दरकार हां फ्लेवर ताले मेढ उठेइबो सुन भलो कथाटे कहिछु केते गवर्नमेंट ऊपर डिपेंड करिवु प्राइवेट संस्था से खोल जीवन यापन कर हां जे साहू ले टंकाटा ना देले केंदे हो टंका न किसी कथा हेले मासु मास में सुदटा क्लियर कर दबु मु समस्त 10 पैसा दूजी जेहेतु तू मो दुकान फ्लेवर नउछु तते मु 5 पैसा देबी हेले मासु मास क्लियर करिवु द बाबू रे सुदटा मोर भूलिबुनी मासु मास क्लियर कर दबु साहू मैं एथरा आछी उठाइए ना हेलो साहू बाबू मु कुआडे सुनी तमे काले भाउज मानकु दउछ कोन टंका सुदिया ओहो मु भाबिली से कथा कहउछ बोधे ओहो साहू बाबू तमे भारी दुष्ट साहित्य दीदी अच्छा साहू बाबू मते 10,000 टका सुदिया दियो मो परिस्थिति भी बहुत खराब मो स्वामी ना विदेश पळेजंती काम करबा को मो माई भी लोकटा घरे का हैरान होउची तमे मते 10,000 टका विश्वास रखी दियो तुम मासु मास सुद क्लियर कर देबे हेटी तमे खाली गोटे राती तम पाखु डाक 10,000 टका तुमको मागणार दे दे साहू बाबू तुमे सत्य कहूछ हो
ହଉ ସାହୁ ବାବୁ ଆଜି ରାତିରେ ମୋ ଘରକୁ ଟଙ୍କା ଧରିକି ଆସ। ହଁ ଭାଉଜ ତମେ ରାତିରେ ରେଡି ହେଇକି ଥ ମୁଁ ଗଲି। ସାହୁ କାହିଁକି ଖରାରେ ସ୍ୱପ୍ନ ଦେଖି ସେତିକି ବ୍ୟବହାର କରୁଛ? ଆଗୁରା ଶଳା କେଡେ ସୁନ୍ଦର ସ୍ୱପ୍ନଟିଏ ମୁଁ ଦେଖୁଥିଲି। ଆଉ ସେ ଭାଉଜ ତା ଘରକୁ ମତେ ରାତି ଅଧରେ ଡାକିଥିଲା। ତ ଆମେ ସ୍ୱପ୍ନଟା ଆଉ ଟିକେ ଲମ୍ବି ଯାଇଥିଲେ ମୁଁ ଯାଇକି ସେ ଭାଉଜକୁ କାମୁଡି ପକେଇଥାନ୍ତି। କଣ କଲୁ ରେ ତୁ ମୋ ତତଲା ତାୱାରେ ପାଣି ଢାଳିଦେଲୁ। ସାହୁ ସ୍ୱପ୍ନ କଣ ଦେଖୁଛ? ଚିକଣିଆ ସ୍ୱପ୍ନ ଦେଖ ନା। ଦୋକାନରେ ସଉଦା ନାହିଁ, ସଉଦା ଆଣିବ ଯାଅ। ଶଳା ଦୋକାନରେ ଏତେ ଦିନ ରହିଲେନି ହେଲେ ସଉଦା କରି ଶିଖିଲେ। ସବୁ ତ ମୁଁ କରିବି ଆଉ ତୁ ଶଳା ଖାଲି ଗେଫା ମାରିବି। ତୁ ନା ଦି ଯା ଦୋକାନ ଫିରିକି ଯାଉଛି। ହଉ ମୁଁ ଯାଉଛି। ଶଳା କେଡେ ସୁନ୍ଦର ସ୍ୱପ୍ନଟେ ମୁଁ ଦେଖୁଥିଲି। ଉଡାଜାହାଜରୁ ଟଙ୍କା ହଠାତ୍ ଖସିଲା। ଆଉ ତାକୁ ମୁଁ ଖାଇକି ରାତାରାତି ମାଲାମାଲ ହେଇ ସାହୁ ବାବୁରୁ ସାହୁକାର ବନିଗଲି। ହେ ଭଗବାନ ଏ ସ୍ୱପ୍ନ ମୋର ସତ ହେଇଯାଆନ୍ତାନି ଭଗବାନ।